ଉପକୂଳୀୟ ସଂସ୍କୃତି ପରମ୍ପରା ଓ ଚଳଣି ଅନୁଯାୟୀ ଆମ ସମାଜରେ ଅତିଥିଙ୍କ ସ୍ଥାନ ସ୍ୱତନ୍ତ୍ର। ଅତିଥିଙ୍କୁ ଦେବତୁଲ୍ୟ ବିବେଚନା କରିବା ଓ ସେମାନଙ୍କ ଉଚିତ ସତ୍କାର କରିବାକୁ ଆମକୁ ପରାମର୍ଶ ଦିଆଯାଇଥାଏ। ଗେଷ୍ଟ ଆର୍ ଦି ଡିଲାଇଟ୍ ଅଫ୍ ଲିଜର୍ ଏଣ୍ଡ ଦି ସୋଲେସ୍ ଅଫ୍ ଏନ୍ଭି ଅତିଥି ଦେବୋ ଭବ। ନମସ୍କାର, ଗ୍ରାଉଣ୍ଡ ଜିରୋରେ ଆପଣମାନଙ୍କ ପାଇଁ ମୁଁ ଅନିରୁଦ୍ଧ। ଆସନ୍ତୁ ଏଥର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ବାହାରୁ ଆମ ରାଜ୍ୟକୁ ଆସୁଥିବା ଅତିଥିମାନଙ୍କ କଥା ଆଲୋଚନା କରିବା। ଅତିଥି ବିଦେଶୀ ଅତିଥି ମଧ୍ୟ ଆଲୋଚନା କରିବା। ଯେଉଁମାନେ ସ୍ମାର୍ଟ ସେମାନେ ବୁଝିଯିବେଣି ଯେ ନିକଟ ଅତୀତରେ ଗଣମାଧ୍ୟମରେ ଗୋଟେ ରିପୋର୍ଟ ଆସିଥିଲା ଯେ ଚଳିତ ବର୍ଷ ଆମ ରାଜ୍ୟକୁ ଅଧିକ ବିଦେଶୀ ଅତିଥି ଆସିଛନ୍ତି। ଏହି କଥା ବୋଧେ ଏଥର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଲୋଚନା କରିବ। ଠିକ୍ କଥା, 84,685 ଅତିଥି ନଭେମ୍ବର ଶେଷ ସୁଦ୍ଧା ଏ ବର୍ଷ ଆସିଛନ୍ତି, ମାନେ 2017 ନଭେମ୍ବର ସୁଦ୍ଧା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରାୟ 1,00,000କୁ ସେମାନଙ୍କ ସଂଖ୍ୟା ଟପିଯିବ ବୋଲି ମଧ୍ୟ ଆକଳନ କରାଯାଉଛି। ସେହିଭଳି ଭାବରେ ଗତ ବର୍ଷ ତୁଳନାରେ ଅଧିକ, ଗତ ବର୍ଷ କେତେ ଆସିଥିଲେ, ଗତ ବର୍ଷ ଆସିଥିଲେ 76,361। ତାମାନେ ପ୍ରକୃତିରେ ସଂଖ୍ୟା ବହୁ ଅଧିକ, ଡିଫରେନ୍ସ ବହୁତ ଅଧିକା ଅଛି। ସରକାରଙ୍କୁ ମଧ୍ୟ ରାଜସ୍ୱ ଅଧିକା ମିଳିଛି, ପର୍ଯ୍ୟଟନ ରାଜସ୍ୱ ଅଧିକା ମିଳୁଛି, ସେଠି ରେଭିନ୍ୟୁ ଜେନେରେଟ୍ ହେଉଛି, 388 କୋଟି ପାଖାପାଖି ଜେନେରେଟ୍ ହେଉଛି। ମୁଁ କହିବି ବଢ଼ିଆ କଥା, ବଢ଼ିଆ ଖୁସି ହେଲା। ତେବେ ଆପଣ ବେଶୀ ଖୁସି ହୁଅନ୍ତୁନି, ଏଥିରେ ଆମ ରାଜ୍ୟର ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆମର ଭୂମିକା କମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମର ଭୂମିକା ଅଧିକା। ଏବେ ବୁଝିଗଲେ ତ? ବିଶ୍ୱ ହକି ଲିଗ୍ ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଯାହା 2017 ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ସେଥିପାଇଁ ବହୁତ ବିଦେଶୀ ଅତିଥି ଆମ ରାଜ୍ୟକୁ ଆସିଥିଲେ। ଏଥରର ପ୍ରସଙ୍ଗ କ'ଣ? ଏଥର ପ୍ରସଙ୍ଗ ହେଉଛି ବିଦେଶାଗତ ପକ୍ଷୀ, ମାନେ ଅଦିନିଆ ଅତିଥି ନୁହନ୍ତି। ପ୍ରତିବର୍ଷ ଶୀତଦିନେ ଯେଉଁମାନେ ଆମ ରାଜ୍ୟକୁ ନିୟମିତ ଭାବେ ଆସନ୍ତି, ବର୍ଷ ବର୍ଷ ଧରି ଆସନ୍ତି ବିଦେଶାଗତ ପକ୍ଷୀ। ଆସନ୍ତୁ ଆମ ରାଜ୍ୟକୁ ଏ ବର୍ଷ ଶୀତଦିନେ କେତେ ପକ୍ଷୀ ଆସିଛନ୍ତି, କେଉଁ କେଉଁ ସ୍ପଟକୁ କେତେ ସେମାନେ ଆସିଛନ୍ତି, ଏ ବର୍ଷ ସଂଖ୍ୟା କେତେ ଅଧିକ କି କମ୍, ସେ କଥା ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ କ୍ଲୁ ହେଉଛି, ଏ ବର୍ଷ ପକ୍ଷୀ ଅପେକ୍ଷାକୃତ କମ୍ ଆସିଛି। ଚିଲିକା ପ୍ରକୃତିର ଅନନ୍ୟ ବରଦାନ, ଏହାର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ କବିବର ରାଧାନାଥ ରାୟ ଲେଖିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପ୍ରତିବର୍ଷ ଶୀତଦିନେ ଚିଲିକାକୁ ହଜାର ହଜାର ଲକ୍ଷ ଲକ୍ଷ ପକ୍ଷୀ ଦେଶର ବିଭିନ୍ନ ପ୍ରାନ୍ତରୁ ଓ ବିଦେଶରୁ ଆସିଥାନ୍ତି। ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଚଳିତ ବର୍ଷ ଚିଲିକାକୁ କେତେ ପକ୍ଷୀ ଆସିଛନ୍ତି, ଯେଉଁ 21ଟି ଟିମ୍ ଗଣୁଥିଲେ ସେମାନଙ୍କ ତଥ୍ୟ ଅନୁସାରେ 893,390 ପକ୍ଷୀ ସେମାନେ ଠାବ କରିଛନ୍ତି। 947,119 ପକ୍ଷୀ ଗତ ବର୍ଷ ଆସିଥିଲେ, ଅର୍ଥାତ 53,729 ପକ୍ଷୀ ଯେଉଁ କାଉଣ୍ଟିଂ ହେଉଛି ତା ଅନୁସାରେ କମ୍ ଆସିଛନ୍ତି ଚଳିତ ବର୍ଷ। ନଳବଣରେ ଯେଉଁ ପକ୍ଷୀ ଅଭୟାରଣ୍ୟ ଅଛି ସେଠି 320,826 ପକ୍ଷୀଙ୍କୁ ସ୍ପଟ୍ କରାଯାଇଥିଲା। ତେବେ 5ଟି ଜୋନ୍ କରାଯାଇଛି ବା 5ଟି ରେଞ୍ଜ କରାଯାଇଛି ଯେଉଁ କାଉଣ୍ଟିଂ ଟିମ୍ କରିଛନ୍ତି, ତା ଭିତରୁ ବାଲୁଗାଁ, ଟାଙ୍ଗି, ଚିଲିକା, ସାତପଡ଼ା ଏବଂ ରମ୍ଭା ନଳବଣରେ ଗଣନା କରି ଟିମ୍ 320,826 ପକ୍ଷୀ ସ୍ପଟ୍ କରିଥିଲା ବେଳେ ରମ୍ଭା ରେଞ୍ଜରେ ମାତ୍ର 720 ପକ୍ଷୀ ଠାବ କରାଯାଇଛି। ତେବେ ଆଉ ଗୋଟେ କଥା କହିଦେବା ପରେ ଯେ ଆପଣଙ୍କର ରମ୍ଭା ରେଞ୍ଜରେ ଅନେକ ସମୟରେ ମଧ୍ୟ କମ୍ପ୍ଲେନ୍ ଆସେ ଯେ ସେଠି ପକ୍ଷୀ ଶିକାର ମଧ୍ୟ ଅଧିକ ହୁଏ। ଅବଶ୍ୟ ବର୍ତ୍ତମାନ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଉଛନ୍ତି ସରକାରଙ୍କ ପକ୍ଷରୁ ଯେଉଁ ଆପଣ ମନିଟରିଂ ପରେ ବର୍ତ୍ତମାନ ପକ୍ଷୀ ଶିକାର ଚିଲିକାରେ ଯଥେଷ୍ଟ କମିଥିବାର କ୍ଲେମ୍ କରାଯାଉଛି। ଏଥର କେଉଁ କେଉଁ ପ୍ରଜାତିର ପକ୍ଷୀ ଚିଲିକାକୁ ଅଧିକ ଆସିଛନ୍ତି ଆସନ୍ତୁ ଜାଣିବା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅର୍ଥାତ୍ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁସାରେ ଚିଲିକା ଭିତରେ ଥିବା ନଳବଣକୁ ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷଣା କରାଗଲା। ତା ଭିତରକୁ ବା ତା ପାଖଆଖ ଅଞ୍ଚଳକୁ ମଧ୍ୟ କୌଣସି ପର୍ଯ୍ୟଟକଙ୍କୁ ଯିବା ପାଇଁ ଅନୁମତି ମିଳିଲା ନାହିଁ। ବର୍ତ୍ତମାନ ସେଠି ବର୍ଷ ବର୍ଷ ଧରି ପକ୍ଷୀମାନଙ୍କର ବେଶ୍ ଗହଳି ଶୀତଦିନେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ପ୍ରାୟ ଦୀର୍ଘ 14 ବର୍ଷ ପରେ ଯୋଜନା କରାଯାଉଛି ଯେ ନଳବଣ ପକ୍ଷୀ ଅଭୟାରଣ୍ୟକୁ ବର୍ତ୍ତମାନ ତାକୁ ଆଂଶିକ ଭାବେ ପର୍ଯ୍ୟଟକଙ୍କୁ ସେଠି ଯିବା ପାଇଁ ଅନୁମତି ଦିଆଯିବ। ତେବେ
ସେମିତି ହେଲେ ପ୍ରକୃତରେ ନିର୍ଭୟରେ ପକ୍ଷୀମାନେ ସେଠି କିପରି ଆସିପାରିବେ ଏବଂ ସେଠି ଦିନ ଦିନ ଧରି ସେମାନେ ସେଠି ରହିବେ ସେ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ବିଶେଷଜ୍ଞମାନେ ପ୍ରକୃତରେ ୟା ବିରୋଧରେ ମତବ୍ୟକ୍ତ କରୁଛନ୍ତି। ତେବେ ଏ ବର୍ଷ କେତେ ପକ୍ଷୀ ଆସିଛନ୍ତି, କେଉଁ ଭେରାଇଟିର କେତେ ପକ୍ଷୀ ଆସିଛନ୍ତି ଚିଲିକାକୁ, ଯଦି ବ୍ରଡ଼ଲି ଯଦି ଦେଖିବେ ଫ୍ଲାମିଙ୍ଗୋ ଆସିଛନ୍ତି ମାତ୍ର 314, ଏହା ବାଦ ପ୍ରିଣ୍ଟଲ ଆସିଛନ୍ତି 136,474, ଗଡ଼ୱାଲ 134,369, ଆଉ ଯଦି କମନ୍ କୋଡ୍ ସଂଖ୍ୟା ବିଚାର କରିବେ ତେବେ 84,958 ଏବଂ ୟୁରେଜିଆନ୍ ନିଭଜନ 156,671। ଶୁଣିବା କ'ଣ କହୁଛନ୍ତି ପର୍ଯ୍ୟଟକ। There has to be some sort of program to reach out to people who are bird lovers, who like to preserve nature. So it's, I don't think dependence on government is the only answer. I mean, these should be preservation lands. They should be just cordoned off. There should be no private development out here. It should be just managed in a very ecologically, environmentally safe way. ଏଭଳି ଜାଗା ଭାରତବର୍ଷରେ କୋଉଠି ନାହିଁ। ଦେଶ ବିଦେଶରୁ ବହୁତ ପକ୍ଷୀ ଆସୁଛନ୍ତି, କିନ୍ତୁ ଏଠି ଆଉ ଟିକେ ରାସ୍ତାଘାଟର ସୁବିଧା ହେବ, ପ୍ରଚାର ପ୍ରସାରର ଟିକେ ଅଧିକା ହେବ, ଟିକେ ଜାଗରୁକତା ହେବ, ଲୋକଙ୍କ ପାଖରେ ପହଞ୍ଚିବ ଏଭଳି ଏକ ହ୍ରଦ ଓଡ଼ିଶାରେ ଅଛି, ତାହେଲେ ବହୁତ ଟୁରିଷ୍ଟ ଏଠିକି ଆସିବେ, ବହୁତ ଲୋକଙ୍କୁ ଡାଇରେକ୍ଟ ଇନ୍ଡାଇରେକ୍ଟ ଜବ୍ ମିଳିବ। ତେଣୁ ଇଏ ଜନସାଧାରଣ, ସରକାର, ଇଏ ଆମ ସମସ୍ତଙ୍କର ସହଯୋଗରେ ଇଏ ଜାଗା କେମିତି ଉନ୍ନତି ହଉ। ଆଇ ଥିଙ୍କ୍ ଦିସ୍ ୟୁନିକ୍ ପ୍ରପର୍ଟିଜ୍ ୱିଲ୍ ଗିଭ୍ ପ୍ଲେଜର୍ ଆଣ୍ଡ ସଷ୍ଟେନାନ୍ସ ଟୁ ନଟ୍ ଓନ୍ଲି ହ୍ୟୁମନ୍ସ ବଟ୍ ଟୁ for generations to come. If you do decide to develop this as a more active tourist site, then those things have to be kept in mind. That is, you will not allow people to, I mean, you have to control the way in which people enter and come here and so on, and at the same time avoid any kind of littering and so on which will affect the birds. ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ସରକାର, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ କିଛି ପକ୍ଷୀ ସୁରକ୍ଷା ସଂଗଠନ ଉଦ୍ୟମ କରୁଛନ୍ତି। ଆଗ ଅପେକ୍ଷା ଏବେ ପକ୍ଷୀ ଶିକାର ଚିଲିକାରେ କମିଥିବାର ଦାବି ହେଉଛି। ଆମେ ରାତିରେ ପେଟ୍ରୋଲିଂ କରୁଛୁ, ରାତି 7:00-10:00 ଯାଏଁ ଆମେ ପେଟ୍ରୋଲିଂ ରହୁଛୁ। ତାପରେ ସକାଳେ ଉଠିଲେ ସେମିତି 6:30-10:00 ଯାଏଁ ପେଟ୍ରୋଲିଂ ଆରମ୍ଭ ରଖୁଛୁ। ଆମେ ଦେଖୁ ପକ୍ଷୀ, କେଉଁ ପକ୍ଷୀ ଆସିଲା, କେଉଁ ହାବିଟେଟରେ ରହିଲା, ପକ୍ଷୀର ଇଏ କ'ଣ, ଆମେ ଏହାକୁ ମାର୍କ କରୁଛୁ। ତାପରେ ଆମର ତ ଏଠି ଶିକାର ବୋଲି ଜିନିଷ ମଙ୍ଗଳାଜଳି ଏରିଆରେ କିଛି ନାହିଁ। ପକ୍ଷୀ ଦେଖିବାକୁ ହେଲେ ମାଇଗ୍ରେଟରୀ ପକ୍ଷୀ ଆମର ଡିସେମ୍ବର ମାସରୁ ଆରମ୍ଭ ସେ ହୁଅନ୍ତି, ଆସନ୍ତି, ଆଉ ଏନି ଟାଇମ୍ ଆମ ରେସିଡେଣ୍ଟ ପକ୍ଷୀ ବି ଦେଖିବାକୁ ମିଳେ ନା। ଆଜ୍ଞା, ପଲିଥିନ ତାଙ୍କୁ ତ ଆମେ ମନା କରାଯାଇଛି, ଯେବେ କିଏ ଭୁଲରେ ଆମର ଲୋକାଲ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ପକେଇ ଦଉଛନ୍ତି, ଆମେ ସେଗୁଡ଼ାକୁ ନେଇ ଆସିକି ଆମେ ଏଠି ଆମ ଡଷ୍ଟବିନ୍ରେ ଢାଳୁଛୁ। ଲୋକାଲ ଲୋକ ଅଧିକ କରନ୍ତି ନା ବାହାର ଲୋକ କରନ୍ତି? ଲୋକାଲ ଲୋକ ଆମର କରନ୍ତି ଅଧିକା, ବାହାର ଲୋକ ତ ସେମାନେ ଜାଣିଯାନ୍ତି ଯେ ଆମର କହିଦେଲା ପରେ ଆମକୁ ସେମାନେ ବୁଝାନ୍ତି। ଚିଲିକାରେ ପୂର୍ବରୁ ପକ୍ଷୀ ଶିକାର କରୁଥିବା କିଛି ବ୍ୟକ୍ତି ଏବେ ପକ୍ଷୀମାନଙ୍କ ରକ୍ଷକ ପାଲଟିଛନ୍ତି। ସେମାନେ ପକ୍ଷୀ ସୁରକ୍ଷା ସଂଗଠନରେ ମିଶି କାର୍ଯ୍ୟ କରୁଛନ୍ତି। ତେବେ କେମିତି ହୁଏ ପକ୍ଷୀ ଗଣନା? ଗୋଟେ କଥା ହେଉଛି ଯେ ସବୁବେଳେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥାଇପାରେ, ଭାଇ ଯେଉଁ ପକ୍ଷୀ ଗଣନା ହେଉଛି, ଯେଉଁ ତଥ୍ୟ, ଯେଉଁ ଅଙ୍କ ଆପଣମାନେ ରଖୁଛନ୍ତି, ଯେଉଁ ଷ୍ଟାଟିଷ୍ଟିକ୍ ଦେଉଛନ୍ତି, ଇଏ ପ୍ରକୃତରେ କେତେ ସଠିକ୍, କେତେ ସଠିକ୍ ଏ ଯେଉଁ ପକ୍ଷୀ ଗଣନା? ପ୍ରକୃତରେ ପକ୍ଷୀମାନଙ୍କର କୌଣସି ଆଇଡ଼ି କାର୍ଡ଼ ନାହିଁ, କିମ୍ବା ସେଠି ଆଧାର କାର୍ଡ଼ର ବ୍ୟବସ୍ଥା ନାହିଁ, କି ତାଙ୍କର ଫଟୋ ପରିଚୟ ପତ୍ର ନାହିଁ, ତେଣୁ ଗୋଟେ ଅନୁମାନରେ ପ୍ରକୃତରେ ପକ୍ଷୀ ଗଣନା କରାଯାଏ। କେମିତି କରାଯାଏ? ଯେମିତି ଧରନ୍ତୁ ଚିଲିକା, ଏଠି ଆମ ପଛଆଡ଼େ ଶହଶହ ହଜାର ହଜାର ପକ୍ଷୀ ଚିଲିକା ଅଞ୍ଚଳରେ ଅଛନ୍ତି ବା ଏଇ ଅଞ୍ଚଳରେ ଅଛନ୍ତି, ତାକୁ କ'ଣ କରନ୍ତି, ତାକୁ ଜୋନ୍ ୱାଇଜ୍ ବିଭକ୍ତ କରାଯାଏ, ଯେମିତି ସେଇ ଜୋନ୍କୁ କିଛି ନିର୍ଦ୍ଦିଷ୍ଟ ଟିମ୍କୁ ଦିଆଯାଏ, ଆପଣମାନେ ଏଇଠୁ ଏତିକି ଗଣିବେ। ସେଠି ଗଣିଲା ପରେ ତାକୁ ଆନୁମାନିକ ହାରାହାରି ହିସାବରେ ତାକୁ ଗଣନା କରାଯାଏ। ଏଠି ଆମର ଓଡ଼ିଶାରେ ଯେଉଁ ଗଣନା ହୁଏ ତାକୁ ବମ୍ବେ ନେଚୁରାଲ୍ ହିଷ୍ଟ୍ରି ସୋସାଇଟି, ବମ୍ବେରୁ ଆସନ୍ତି BNHS, ସେଇ ମେମ୍ବରମାନେ ରୁହନ୍ତି, ଆମ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ରୁହନ୍ତି, ଓୟୁଏଟିର ଛାତ୍ରମାନେ ରୁହନ୍ତି, ତାଙ୍କର ଗବେଷକମାନେ ରୁହନ୍ତି, ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ମଧ୍ୟ କିଛି ଛାତ୍ର ଛାତ୍ରୀଙ୍କୁ ନିଆଯାଏ। ଏହା ବାଦ ସ୍ଥାନୀୟ ସ୍ୱେଚ୍ଛାସେବୀ, ସେମାନଙ୍କ ଭୂମିକା ପ୍ରକୃତରେ ବହୁତ, କାରଣ ସେମାନେ ଜୋନ୍ ୱାଇଜ୍ ଜାଣିଛନ୍ତି କ'ଣ କେମିତି ମାନେ ପ୍ରକୃତରେ ହେବ। ଯଦି ଟେକ୍ନିକାଲ୍ ନଲେଜ୍ ଯଦି ଅଛି ଯେଉଁମାନେ ଆସୁଛନ୍ତି ଏକ୍ସପର୍ଟ, ତେବେ ଲୋକାଲ୍ ଲୋକଙ୍କର ବା ସ୍ଥାନୀୟ ଲୋକଙ୍କର ପ୍ରକୃତ ରହିଛି ଯେ କେଉଁ ଅଞ୍ଚଳରେ କେଉଁ ପକ୍ଷୀ ପ୍ରାୟତଃ ବିଶେଷ ଭାବରେ ଶୀତଦିନେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ସାହାଯ୍ୟରେ ଯେଉଁ ଡାଟା ହୁଏ ତାକୁ କମ୍ପାଇଲ୍ କରାଯାଏ, ତାକୁ ମିଶାଯାଏ, ତା'ର ଲ ଅଫ୍ ଆଭରେଜ୍ ହିସାବରେ ତାକୁ ପୁଣି ହାରାହାରି କରି ତଥ୍ୟ ସାମ୍ନାକୁ ଦିଆଯାଏ। ଚଳିତ ବର୍ଷ ଖାଲି ଚିଲିକା ନୁହେଁ, ଓଡ଼ିଶାର ସର୍ବବୃହତ ମଧୁର ଜଳହ୍ରଦ ଅଂଶୁପା ଅନ୍ତର୍ଭୁକ୍ତ ଥିବା ଆଠଗଡ଼ ବନଖଣ୍ଡରେ ମଧ୍ୟ ପକ୍ଷୀ କମିଛନ୍ତି। ଆଠଗଡ଼ ବନଖଣ୍ଡ
ଅଂଶୁପାରା ହ୍ରଦ ଓଡ଼ିଶାର ସବୁଠାରୁ ମଧୁର ଜଳ ହ୍ରଦ ତାକୁ ମିଶାଇ ପକ୍ଷୀମାନଙ୍କ ପାଇଁ ଯେଉଁମାନେ ଶୀତଦିନେ ଆସନ୍ତି ତାଙ୍କ ପାଇଁ 67 ଡେଷ୍ଟିନେସନ୍ ଅଛି ଯେଉଁ ଜାଗାକୁ ସେମାନେ ଆସନ୍ତି। ତେବେ ଚଳିତ ବର୍ଷ ସେଠି ମଧ୍ୟ ପକ୍ଷୀ କମିଛନ୍ତି, 16,948 ପକ୍ଷୀ ଆସିଛନ୍ତି। ଗତ ବର୍ଷ ଯଦି କମ୍ପେୟାର କରିବେ 19,476 ପକ୍ଷୀ ଆସିଥିଲେ, ମାନେ 2528 ପକ୍ଷୀ କମ୍ ଆସିଛନ୍ତି। ତେବେ ଆପଣ ଗୋଟେ କଥା କହିପାରନ୍ତି, ଏ ଯେଉଁ ପକ୍ଷୀ ଆସୁଛନ୍ତି, ଇଏ ପ୍ରାୟ ଯେଉଁ ଶୀତଦିନ ଆସୁଛନ୍ତି ମାନେ ସବୁ କେଉଁଠୁ ଆସନ୍ତି? ଯଦି ଦେଖିବେ ସେମାନେ ବହୁତ ଦୂରରୁ ଆସୁଛନ୍ତି ଆଜ୍ଞା, କାସ୍ପିଆନ୍ ସି, ଲେକ୍ ବାଇକଲ, ଅରାଲ ସି, ତାପରେ ଆପଣ ଯଦି ଦେଖିବେ କିର୍ଗିସ୍ତାନ, ରଷିଆ, ମଙ୍ଗୋଲିଆ, ଏପରିକି ହିମାଳୟ ପାଦେଶରୁ ମଧ୍ୟ, ଆମ ଦେଶର ହିମାଳୟ ପାଦେଶ ନେପାଳକୁ ଯାହା ଅଛି ସେଠୁ ମଧ୍ୟ ଆସନ୍ତି। ହିମାଳୟ ପାଦେଶରୁ ଆସନ୍ତି, ଲଦାଖ ଅଞ୍ଚଳରୁ ଆସନ୍ତି, ସେମାନେ ହଜାର ହଜାର ମାଇଲ ଉଡ଼ି ଉଡ଼ି ଗ୍ରୁପ୍ରେ ଆସି ପ୍ରତିବର୍ଷ ଶୀତଦିନ ଆସି ଓଡ଼ିଶାରେ ପହଞ୍ଚନ୍ତି। ପୁଣି ଯେତେବେଳେ ଶୀତଦିନ ସରିଯାଏ ବା ତାଙ୍କର ଯେତେବେଳେ ଖାଦ୍ୟ ସରିଯାଏ, ତାଙ୍କ ପାଇଁ ଯେତେବେଳେ ପରିବେଶ ଫିକା ପଡ଼ିଯାଏ, ସେମାନେ ପୁଣି ଫେରିଯାଆନ୍ତି। ଚିଲିକା ଭଳି ଅଂଶୁପା ହ୍ରଦ ମଧ୍ୟ ପୋତି ହେଉଛି, ଏଥିରେ ଜଳ କମୁଛି, ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଦାବି ହେଉଛି। ଅଂଶୁପା ବଞ୍ଚାଇବାକୁ ଆଜ୍ଞା ଦଳ ସଫା କରାଯାଉ, ଆଉ ତା ବିଭିନ୍ନ ପ୍ରକାର ରାସ୍ତା ଜାରି କରି କରାଯାଉ, ପୋକ ଉଦ୍ଧାର କରିବାକୁ ପଡ଼ିବ, ଆଉ ଦଳ ସଫା କରିବାକୁ ପଡ଼ିବ, ପଙ୍କ ଉଦ୍ଧାର ହେବ, ଲୋକମାନେ ଉପକୃତ ହୋଇପାରିବେ, ବହୁତ ଦଳ ହୋଇଯାଉଛି, ମତ୍ସ୍ୟଜୀବୀମାନେ ବି ଚଳିପାରୁନାହାନ୍ତି, ଭାରି ହଇରାଣ ହେଉଛନ୍ତି। ଚିଲିକା ଓ ଅଂଶୁପାରେ ଏ ବର୍ଷ ଶୀତଦିନିଆ ପକ୍ଷୀଙ୍କ ଭିଡ଼ ଅପେକ୍ଷାକୃତ କମିଛି, କିନ୍ତୁ ଭିତରକନିକାରେ ସ୍ଥିତି ଭିନ୍ନ। 112,937 ପକ୍ଷୀ ଏଥର ଠାବ କରାଯାଇଛି, 16 ଟିମ୍ ସେଠି ଗଣୁଥିଲେ, ଗତ ବର୍ଷ ଥିଲେ 76,268, ଅର୍ଥାତ 33,969 ପକ୍ଷୀ ଅଧିକ ଏ ବର୍ଷ ଆସିଛନ୍ତି ବୋଲି ରେକର୍ଡ କହୁଛି। ଏହା ବାଦ ସେଠି ଆପଣଙ୍କର ଶୁଣିଥିବେ ଏସ୍ୱାରାଇନ୍ କ୍ରୋକୋଡାଇଲ୍ ବା ଲୁଣା କୁମ୍ଭୀର, ସେମାନଙ୍କ ସଂଖ୍ୟା ମଧ୍ୟ ଚଳିତ ବର୍ଷ ବଢ଼ିଛି। ଆପଣ କହିବେ ସିଏ ତ ଆଜ୍ଞା କେଉଁଠୁ, ସିଏ କ'ଣ ବିଦେଶରୁ ଆସିଲେ ନା କ'ଣ? ନାହିଁ, ସେମାନେ ପରମାନେଣ୍ଟ ରେସିଡେଣ୍ଟ, ସେହି ଅଞ୍ଚଳରେ ସେମାନେ ରୁହନ୍ତି। ସେମାନଙ୍କ ସଂଖ୍ୟା 1698 ପହଞ୍ଚି 1682 ଥିଲା ଗତ ବର୍ଷ, ଅର୍ଥାତ 16 କୁମ୍ଭୀର ବଢ଼ିଛନ୍ତି। ଏହା ବାଦ 12 ଆଲବିନୋ କ୍ରୋକୋଡାଇଲ୍ ବା ଯେଉଁ ଧଳା କୁମ୍ଭୀର ଦେଖାନ୍ତି ତା ମଧ୍ୟ ଠାବ କରାଯାଇଛି। 2017 ଭିତରକନିକାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ତାଲିକାରେ ସ୍ଥାନ ଦେବା ପାଇଁ ଏକ ଉଦ୍ୟମ ହୋଇଥିଲା, ମାତ୍ର ତାହା ଫେଲ୍ ମାରିଲା। ଏହି ବିରଳ ଜୈବ ବିବିଧତାର ଗନ୍ତାଘର ମଧ୍ୟ ଅବହେଳିତ ବୋଲି ଅଭିଯୋଗ ହେଉଛି। ଅଧିକା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କିଛି ଫୋକସ୍ କରିବା ଦରକାର। କମ୍ୟୁନିକେସନ ଫାସିଲିଟି ଭଲ ନାହିଁ, ରୋଡ୍ସ କଣ୍ଡିସନ ବହୁତ ଖରାପ, ତାପରେ ଆମକୁ ଆଉ ଥରେ ଭଲ କି ପ୍ରେଜେଣ୍ଟେସନ ବି ଦରକାର। ତାପରେ ଭିତରକନିକାଟା ଗୋଟେ ଲୁଣା ଜଙ୍ଗଲ ଏମିତି ସୃଷ୍ଟି ହେଇଛି, ଏଠି ବିଦେଶାଗତ ପକ୍ଷୀ ବହୁତ ଆସୁଛନ୍ତି। ଫାର୍ଷ୍ଟ ଥିଙ୍ଗ ହେଉଛି ଆମ ଓଡ଼ିଶା ସରକାର ଟିକେ ରୋଡ୍ଠୁ ଆରମ୍ଭ କରିକି ଯେଉଁ ଫରେନର ଯେଉଁ ଗେଷ୍ଟ ସବୁ ଆସୁଛନ୍ତି, ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରି ରହିବା, ତାଙ୍କ ଲାଇଫ୍ ଷ୍ଟାଇଲ୍, ସମସ୍ତଙ୍କ ଲାଇଫ୍ ଷ୍ଟାଇଲ୍ ତ ଏକା ନୁହଁ ନା, ସେଟା ତ ଗେଷ୍ଟ, ଯାହାବେଳେ ଓଡ଼ିଶା ଆସି ଆମ ଗେଷ୍ଟ, ତାଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦେବା ଦରକାର। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ପକ୍ଷୀମାନେ ହଜାର ହଜାର କିଲୋମିଟର ଉଡ଼ି ସେ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ଆସନ୍ତି କିପରି? ଏତେ ଦୂର ଉଡ଼ିବା ତାଙ୍କ ପକ୍ଷେ ସମ୍ଭବ ହୁଏ କେମିତି, ସେ ବିଷୟରେ ଆପଣଙ୍କର କିଛି ଆଇଡିଆ ଅଛି? ବିଜ୍ଞାନ ଅନୁସାରେ ପକ୍ଷୀମାନଙ୍କର ସେଥିପାଇଁ ତାଙ୍କୁ ଭଗବାନଙ୍କର ବରଦାନ ମଧ୍ୟ ଅଛି, ତାଙ୍କ ଶରୀର ଗଠନ ସେଭଳି। ଆପଣଙ୍କ ଭିତରୁ କିଏ କିଏ କହୁଥିବେ, କାହିଁ ଶକ୍ତିମାନ, ହନୁମାନ ଏବଂ ସେଥିରେ ପୁଣି ବ୍ୟାଟମ୍ୟାନ, ଏମାନେ ବି ତ ଉଡ଼ନ୍ତି। ସେମାନେ ଉଡ଼ନ୍ତି କି ନାହିଁ ପ୍ରକୃତରେ ଟେକ୍ନିକାଲି ହିଁ ପ୍ରୁଫ୍ ନୁହେଁ, କିନ୍ତୁ ପକ୍ଷୀମାନେ ଉଡ଼ନ୍ତି ତା ଆମେ ଦେଖୁଛେ। ନହେଲେ ବାକି ଯେଉଁ ଚରିତ୍ର ଆପଣ ଆଲୋଚନା କଲେ ସେସବୁ କେବଳ ଟିଭି ବା ଚଳଚ୍ଚିତ୍ରରେ ଉଡ଼ିବାର କେବଳ ଆମେ ଦେଖିଛେ, କିନ୍ତୁ ପକ୍ଷୀମାନଙ୍କ କ୍ଷେତ୍ରରେ ବିଜ୍ଞାନ ଅଲଗା। ତାଙ୍କ ବଡି ଏଭଳି ବୋଟ୍ ସେପ୍, ଏଭଳି ଟିକେ କର୍ ଥାଏ, ତାଙ୍କ ହାଡ଼ ସବୁ ପୋଲା, ତାଙ୍କର ଦୁଇଟି ଡେଣା ଥାଏ, ୱିଙ୍ଗ ଥାଏ, ଫ୍ଲାଇଟ୍ ମସଲ୍ସ ଥାଏ, ଉଡ଼ିବାରେ ସାହାଯ୍ୟ କରେ। ତା ବାଦ ତାଙ୍କର ଯେଉଁ ଲାଞ୍ଜ ଥାଏ ସେ ତାକୁ ଡିରେକ୍ସନ୍ ଦିଏ, ଅପୋଜିଟ୍ ଡିରେକ୍ସନ୍ରେ ବୁଲେ, ଯେମିତି ସିପ୍ର ରାଡ଼ର ସେଭଳି ତାଙ୍କୁ ଡିରେକ୍ସନ୍ ଦିଏ। ତାପରେ ତାଙ୍କ ବଡି ଟେମ୍ପରେଚର ଅଧିକା, ବଡି ଟେମ୍ପରେଚର ଅଧିକା ହେତୁ ତାଙ୍କର ଜୀବକୋଶ ମଧ୍ୟ ଅଧିକ ଶୀଘ୍ର ଗରମ ହୋଇଥାଏ ଏବଂ ସେମାନେ ଉଡ଼ିବା ପାଇଁ ସାହାଯ୍ୟ କରେ। ହଜାର ହଜାର କିଲୋମିଟର ଗୋଟେ ସେମାନେ ଉଡ଼ିକି ଆସନ୍ତି, ଗୋଟେ ଯେତେବେଳେ ପ୍ଲାନ୍ କରନ୍ତି ତାଙ୍କ ରୁଟ୍ ମଧ୍ୟ ଯଦି ଲକ୍ଷ୍ୟ କରିବେ, ସି ସେପ୍ରେ ତାଙ୍କର ଯେଉଁ ଆସନ୍ତି, ଆମେ ଯେଉଁ କହୁ ବାର୍ଡ଼ସ୍ ଅଫ୍ ସେମ୍ ପିଦର୍ କ୍ଲକ୍ ଟୁଗେଦର, ତାଙ୍କର ଯଦି ଦେଖିବେ ଗୋଟେ ଗ୍ରୁପ୍ରେ ସି ଭଳିଆ ଥାଏ, ତାଙ୍କର ଜଣେ ଲିଡର୍ ଥାନ୍ତି, କିମ୍ବା ରିଭର୍ସ ବି ଭଳିଆ ଥିବେ। ଅନେକ ସମୟରେ ଆମେ କହୁ ପକ୍ଷୀମାନଙ୍କର ନାହିଁ, ତାଙ୍କର ସେମାନେ ଦୁର୍ବଳ, ତାଙ୍କର ବାର୍ଡ଼ସ୍ ବ୍ରେନ୍ କୁହାଯାଏ, ନାହିଁ ସେମାନେ ତାଙ୍କ ବ୍ରେନ୍ ଜମା ଦୁର୍ବଳ ନୁହେଁ। ସେମାନେ ଯଦି ଦେଖିବେ ରେପ୍ଟାଇଲ୍ ଏବଂ ଆମ୍ଫିବିଆନ୍ସ ଉଭୟଚର ଏବଂ ଯେଉଁ ଆପଣଙ୍କର ଅଛନ୍ତି ସରୀସୃପ, ତାଙ୍କଠୁ ତାଙ୍କ ବ୍ରେନ୍ ଅଧିକ ଉନ୍ନତ। ଆମେ ଏ ପ୍ରସଙ୍ଗ ଅଧିକ ଆଲୋଚନା କରିବା ବର୍ତ୍ତମାନ ନୁହେଁ, କିନ୍ତୁ ତା ପୂର୍ବରୁ ଏକ ଛୋଟ ବ୍ରେକ୍। ୱିଲ୍ ବି ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍।
ଭୁବନେଶ୍ୱର ଉପକଣ୍ଠରେ ଅଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପରିସରରେ ଥିବା ଜଳ ଉତ୍ସଗୁଡ଼ିକୁ ମଧ୍ୟ ଶୀତଦିନିଆ ପକ୍ଷୀ ଆସନ୍ତି, ମାତ୍ର ଏଥର ସଂଖ୍ୟା କମିଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଏଠିକୁ ମଧ୍ୟ ପକ୍ଷୀ ଆସିଥାନ୍ତି। ସ୍ମାର୍ଟ ସିଟି ରାଜଧାନୀ ସହର ଭୁବନେଶ୍ୱର ଉପକଣ୍ଠରେ ଏହାର ସୀମା ମଧ୍ୟ ଅଛି। ଅନେକ ସମୟରେ ଏହି ଅଭୟାରଣ୍ୟରୁ ହାତୀ ରାଜଧାନୀ ଆଡ଼କୁ ମାଡ଼ି ଆସୁଥିବାର ମଧ୍ୟ ଅନେକ ଥର ରିପୋର୍ଟ ହୋଇଛି। ତେବେ ଏଠିକୁ ବାହାରୁ ପକ୍ଷୀ ମଧ୍ୟ ଆସନ୍ତି। ଚଳିତ ବର୍ଷ 10,114 ପକ୍ଷୀ ଆସିଥିବାର କୁହାଯାଉଛି। 73 ପ୍ରଜାତିର ପକ୍ଷୀ, 19 ପ୍ରକାରର ବିଦେଶୀ ପକ୍ଷୀ ମଧ୍ୟ ଆସନ୍ତି ବା ଏଥର ଆସିଥିଲେ। ଗତଥର ଥିଲେ 10,247, ମାନେ 133 ପକ୍ଷୀ କମ୍ ଆସିଛନ୍ତି। ତ ଆପଣ କହିବେ ଭାଇ ହାତୀ ଫାତୀ ଅଛନ୍ତି ଆମେ ଜାଣୁଛୁ, ଗଧିଆ ଫଧିଆ ଅଛନ୍ତି, କିନ୍ତୁ ତା ଭିତରେ ପକ୍ଷୀ କେଉଁଠି କେଉଁଠି ସବୁ ଅଛନ୍ତି? କାରଣ ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ୟା ଭିତରେ, ୟାର ଯେଉଁ ଅଭୟାରଣ୍ୟର ପରିସର ଭିତରେ ଝୁମକା ଅଛି, ଡେରାସ ଅଛି, ଆପଣ କଜଳା ଗଣ୍ଡ ଅଛି, କମ୍ବାର ଖୁଣ୍ଟି ଅଛି, ଅମ୍ବିଲ ଅଛି, ଆପଣଙ୍କର ପୁରୀ ମେନ୍ କେନାଲ ପାଟ ଅଛି, ଚୁଡ଼ଙ୍ଗ ପାଟ ଅଛି, ମହାନଦୀର ଗୋଟେ ଷ୍ଟ୍ରେଚ୍ ମଧ୍ୟ ଅଛି। ଯଦି ଆପଣ ଲକ୍ଷ୍ୟ କରିବେ ନରାଜରୁ ମୁଣ୍ଡୁଳି ୟାରି ପରିସର ଭିତରେ ଅଛି। ଏହା ବାଦ ଆପଣଙ୍କ ଏକାମ୍ର କାନନ ଯେଉଁ ଛୋଟ ଜଳାଶୟ ଅଛି ସେଠି ମଧ୍ୟ ପକ୍ଷୀ ଆସନ୍ତି। ଚଳିତ ବର୍ଷ 11 ଟିମ୍ 22 ସ୍ଥାନରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ପକ୍ଷୀ ଗଣନା କରୁଥିଲେ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପାଇଁ ଏବେ ଦେଖାଦେଇଛି ଏକ ନୂଆ ବିପଦ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପାଇଁ ବର୍ତ୍ତମାନ ଗୋଟେ ନୂଆ ବିପଦ ଦେଖାଦେଇଛି। ଏକ ତ ରାଜଧାନୀ ସହର ବଢ଼ୁଛି, ସ୍ମାର୍ଟ ସିଟି ହେଉଛି ରାଜଧାନୀ ସହର, ତାର ଜନବସତିର ପ୍ରଭାବ ନିଶ୍ଚୟ ଭାବେ ପଡ଼ୁଛି। ସେପଟେ ନୂଆ ବିପଦ ଦେଖାଉଛି। ଆପଣ କହିବେ ସିଏ ପୁଣି କ'ଣ? ସିଏ ହେଉଛି ଆପଣଙ୍କ ସହରର ବର୍ଜ୍ୟବସ୍ତୁ, ଡମ୍ପିଂୟାର୍ଡ଼। ଭୁଆଶୁଣୀ ଡମ୍ପିଂୟାର୍ଡ଼ କଥା ଆପଣ ଜାଣିଛନ୍ତି। ଦାରୁଠେଙ୍ଗ ପଞ୍ଚାୟତ ଲୋକ ବର୍ଷ ବର୍ଷ ଧରି ବିରୋଧ କରୁଛନ୍ତି, ନାଇଁ ଆମ ଏଠି ଭାଇ ଡମ୍ପିଂ କରନି। ତେବେ ବର୍ତ୍ତମାନ ଏହାର ପ୍ରଭାବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଉପରେ ମଧ୍ୟ ପଡ଼ୁଛି। କାରଣ ଯେଉଁ ଆପଣଙ୍କର ବର୍ଜ୍ୟବସ୍ତୁ ରହୁଛି ତାକୁ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିବା କଥା ଟ୍ରିଟମେଣ୍ଟ ପ୍ଲାନ୍ କରୁନାହିଁ, ତାକୁ ପ୍ରସେସିଂ କରିବା କଥା ତାକୁ ମଧ୍ୟ କରାଯାଉନି, ସେହିଭଳି ପକାଯାଉଛି। ସେସବୁର ପ୍ରଭାବ ପଡ଼ୁଛି ସିଧା ସଳଖ ଅଭୟାରଣ୍ୟ ଉପରେ, ସେ ଜୀବଜନ୍ତୁ ଗଛଲତା ସମସ୍ତେ ତାଦ୍ୱାରା ପ୍ରଭାବିତ ହେଉଛନ୍ତି। ଭୁଆଶୁଣୀ ଡମ୍ପିଂୟାର୍ଡ ଯୋଗୁଁ ହନ୍ତସନ୍ତ ହେଉଥିବା ଦାରୁଠେଙ୍ଗର ଲୋକେ ଏବେ ଅଭୟାରଣ୍ୟ ମଧ୍ୟ ବିପଦରେ ବୋଲି ସରକାରଙ୍କୁ ମନେ ପକାଇବାକୁ ଭୁଲିନାହାନ୍ତି। ଅଭୟାରଣ୍ୟ ଉପରେ ଯେଉଁଟାକି ଆମର ଡମ୍ପଡ଼ା ଅଭୟାରଣ୍ୟ, ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ, ବିସ୍ତୀର୍ଣ୍ଣ ଅଭୟାରଣ୍ୟ, ଏଠି ବିଭିନ୍ନ ପଶୁପକ୍ଷୀ କାକ କକାଳର ଶବ୍ଦ ଆମେ ଆଉ ଶୁଣିବାକୁ ପାଉନୁ। ଯେଉଁଟାକି ଆମେ ଭୋରୁ ଉଠିଲେ ଯେଉଁ ମୟୂର ରାବେ ଏବଂ କାକର କରାଳି ଶୁଭେ ତାହା ବି ଧୀରେ ଧୀରେ ଲୋପ ପାଉଛି, ଏବଂ ଏଇ ଯେଉଁ ଡମ୍ପିଆଡ଼ ସୁଦ୍ଧା ଇଏ ମଧ୍ୟ ଯେଉଁ ପ୍ରଦୂଷଣ ହେଉଛି ତା ଦେହରେ ବହୁତ ମଧ୍ୟ କାଉ ଅନ୍ୟାନ୍ୟ ଜୀବଜନ୍ତୁ ଏବଂ ପଶୁପକ୍ଷୀ ଏ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ବର୍ତ୍ତମାନ ଡମ୍ପିଙ୍ଗୁଆଡ଼ରେ ଯାହା ପ୍ରଭାବ ପଡ଼ୁଛି ଏ ପଶୁପକ୍ଷୀ ଜଗତ ଆସ୍ତେ ଆସ୍ତେ ଲୋପ ପାଇଲେଣି, ଆଉ ବିଗତ ଯାହା 20 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ତାହା ବି ନାହିଁ। ବର୍ତ୍ତମାନ ଯାହା ସବୁ ସରୀସୃପ ହାତୀ ଆଉ ବାଘ ଯେଉଁ ଡାକ ମାରୁଥିଲେ ସେ ଡାକ ବି ଆସ୍ତେ ଆସ୍ତେ ଭୁଲିଲେଣି। ବର୍ତ୍ତମାନ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରେ ବର୍ତ୍ତମାନ ଯେଉଁ ମାନେ ହାତୀ ଯେଉଁ ବାଘ ଗର୍ଜନ ସବୁ ହେଉଥିଲା ସେମାନେ ଆସ୍ତେ ଆସ୍ତେ ଲୋପ ପାଇଲେଣି, ବଂଶ ଲୋପ ପାଇଲେଣି, ଏବଂ ଯେଉଁ ଆମର ବାହାରୁ ଯେଉଁ ଭାରତୀୟ ସବୁ ପକ୍ଷୀମାନେ ସବୁ ଆସୁଥିଲେ ବାହାରୁ ସବୁ ଆସୁଥିଲେ ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଲୋପ ପାଇଲେଣି। ଆସ୍ତେ ଆସ୍ତେ ମାନେ ସରକାରଙ୍କ ଲିଷ୍ଟ ଅନୁସାରେ ବସିକି ଗଣନା କରୁଛନ୍ତି, ପକ୍ଷୀ ଗଣନା କରୁଛନ୍ତି, ପକ୍ଷୀ ସବୁ ଠିକ୍ ଅଛି, କିନ୍ତୁ ବାୟୋଲୋଜି ଦେଖୁଛନ୍ତି ପକ୍ଷୀ ଗଣନା ଆସ୍ତେ ଆସ୍ତେ କମିଯାଉଛି। ନହେଲେ ଯେଉଁ ପ୍ରକାର ପ୍ରଣାଳୀ ଅଛି ତାର ନୀତି ନିୟମ ଏହି ପ୍ରକାର କରାଯିବ ବୋଲିକି ଆଗରୁ କହୁଥିଲେ, ପାଚେରୀ ପାଚେରୀ ପଡ଼ିବ, ତା ଦ୍ୱାରା କେମିକାଲ ପଡ଼ିବ, ତା ଦ୍ୱାରା କିଛି ପ୍ରଡକ୍ସନ ବାହାର କରିବେ, ସେ ତାଙ୍କର ଯାହା କର ଯାହା ବି କରିବେ ସେଇଟା ବି କରୁନାହାନ୍ତି। ଆ ଦ୍ୱାରା ବି ଆମେ ପ୍ରଶାସନ ପାଖରେ ଗୁହାରି କରି ଆପତ୍ତି କରି ଯେତେ ଯାହା କଲେ ସେଟା ବି କେହି ଶୁଣିବାର ନାହିଁ। ଫେରିବା ଓଡ଼ିଶାକୁ ଶୀତଦିନେ ଆସୁଥିବା ପକ୍ଷୀଙ୍କର ମୁଖ୍ୟ ଗନ୍ତବ୍ୟ ସ୍ଥଳକୁ, ଚିଲିକାକୁ। ଶୀତଦିନେ ଚିଲିକାରେ ଦେଖାଦେଉଥିବା ପକ୍ଷୀଙ୍କ ତାଲିକା ଖୁବ୍ ଲମ୍ବା। ପ୍ରତିବର୍ଷ କିଛି ନୂଆ ନୂଆ ପ୍ରଜାତିର ପକ୍ଷୀ ମଧ୍ୟ ଆସନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀ ଓ ସ୍ଥାନୀୟ ପକ୍ଷୀ ସୁରକ୍ଷା ସଂଗଠନ ସବୁ କାମ କରୁଛନ୍ତି। ତଥାପି ଚଳିତ ବର୍ଷ ଚିଲିକାର ଟାଙ୍ଗି ରେଞ୍ଜରେ ପକ୍ଷୀ ଶିକାର ଘଟଣା ରିପୋର୍ଟ ହୋଇଛି, ମାତ୍ର ଆଗ ଅପେକ୍ଷା ଏବେ ପକ୍ଷୀ ଶିକାର ଯଥେଷ୍ଟ କମିଛି ବୋଲି ପକ୍ଷୀ ସୁରକ୍ଷା ସଂଗଠନର ସଦସ୍ୟମାନେ ଦାବି କରୁଛନ୍ତି। ଏଇ ମାଧ୍ୟମରେ ବି ବହୁ ପକ୍ଷୀ ବି ଉଡ଼ିକି ପଳେଇଛନ୍ତି, ଏରିଆରେ ରହୁନାହାନ୍ତି, ନହେଲେ ବାର୍ଷ ଏରିଆରେ ପକ୍ଷୀ ବି ଫୁଲ ହୋଇକି ରହିଯାଆନ୍ତି। ଆଜ୍ଞା, ବ୍ଲାକ୍ ଟେଲ୍ ଗଡ଼ୁଟି, ସେ ହେଉଛି ମାଇଗ୍ରେଟରୀ ବାର୍ଡସ୍, ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି, ଲକ୍ଷାଧିକ। ତାପରେ ଆସୁଛନ୍ତି ପିଣ୍ଟେଲ ଆସୁଛନ୍ତି, ଚୋବ୍ଲର ଆସୁଛନ୍ତି। ଚିଲିକାଟା ଟିକେ ଆଉ ଖୋଳା ହେଲେ ଭଲ ହୁଅନ୍ତା। ଯେଉଁ ଚ୍ୟାନେଲରେ ଆମେ ଟୁରିଷ୍ଟମାନଙ୍କୁ ନେଇ ଯାତାୟାତ କରୁଛୁ,
ମାଇଗାଡ଼ି ବାର୍ଡ ଦେଖାଉଛୁ, ସବୁ ଦୂର ବିଦେଶରୁ ପକ୍ଷୀମାନେ ଆସିଥିବା ପକ୍ଷୀଙ୍କି ଦେଖାଉଛୁ, ସେଇ ନାଳ ଗୁଡ଼ାକ ଟିକେ ମୋଟର ବନ୍ଦ ହେଇଗଲେ ଭଲ ହୁଅନ୍ତା ବୋଲି ଆମେ ଅନୁଧ୍ୟାନ କରୁଛୁ। ପ୍ରତିବର୍ଷ ଚିଲିକାକୁ ପକ୍ଷୀ ଦେଖିବାକୁ ଆସୁଥିବା କିଛି ପର୍ଯ୍ୟଟକ ଓ ପ୍ରଫେସନାଲ ଫଟୋଗ୍ରାଫର ମାନଙ୍କର ଚେତାବନୀ ହେଉଛି, ଚିଲିକାର ସୁରକ୍ଷା ନକଲେ, ହ୍ରଦର ପୁନରୁଦ୍ଧାର ନହେଲେ, ଯନ୍ତ୍ରଚାଳିତ ବୋଟ୍ କେଉଁ ରୁଟ୍ରେ କେତେ ସଂଖ୍ୟକ ଚାଲିବ ସେ ନେଇ କଡ଼ା ନିୟମ ପାଳନ କରାନଗଲେ ଚିଲିକା କ୍ଷତିଗ୍ରସ୍ତ ହେବ, ବିଦେଶରୁ ଆସୁଥିବା ପକ୍ଷୀଙ୍କ ସଂଖ୍ୟା କମିବ। I first came here in 2012 and now we are standing in 2018. The number of birds has gone down. The congregation, the flocks of birds, it has gone down. Earlier, only maximum 10 boats used to ply in these waters. Today you can see there are more than 40-50 boats over here. It's a good thing that people are getting livelihood out of it, but it should be regulated. Somebody has to take care of it. The government, so the government, they have to wake up to the environment requirements and provide for it. ଖାଲି ଚିଲିକା କାହିଁକି, ଦେଶ ବିଦେଶରୁ ଶୀତଦିନେ ଆସୁଥିବା ପକ୍ଷୀଙ୍କର ଆମ ରାଜ୍ୟର ପ୍ରତ୍ୟେକ ଡେଷ୍ଟିନେସନର ଉଚିତ ଯତ୍ନ ନିଆଯିବାର ଆବଶ୍ୟକତା ରହିଛି। ନଚେତ ଆମ ଉଦାସୀନତା ଯୋଗୁଁ ଆମ ନଦୀ ନାଳ ହ୍ରଦରେ ପାଣି କମିବା ଭଳି ଆମ ରାଜ୍ୟକୁ ଆସୁଥିବା ପକ୍ଷୀଙ୍କ ସଂଖ୍ୟା ମଧ୍ୟ କମିବ, ଏଥିରେ ସନ୍ଦେହ ନାହିଁ। ଦୁନିଆ ଆପକି କର୍ମ କି ଆପକି କର୍ତ୍ତବ୍ୟ କି ଉଦାହରଣ ସେ ବଦଲେ କି ନା କି ଆପକି ରାୟ କି, କାରଣ ଆମେ ସମସ୍ତେ ଭାଷଣ ମାରିବାରେ ଉସ୍ତାଦ, ପ୍ରକୃତିରେ କିଛି କାମ କରୁନୁ। ଆମେ ସଜାଡ଼ି ହେଇଗଲେ ହିଁ ପ୍ରକୃତରେ ଆମ ପରିବେଶ ସଜାଡ଼ି ହେଇଯିବ। ଆମ ପରିବେଶ ସଜାଡ଼ି ହେଇଗଲେ ବାହାରୁ ମଧ୍ୟ ଯେଉଁ ଅତିଥି ଆସୁଛନ୍ତି, ୱିନ୍ ଗେଷ୍ଟ ବା ପକ୍ଷୀମାନେ ମଧ୍ୟ, ବିଦେଶଗତ ପକ୍ଷୀ ଆସିବେ, ଆପଣଙ୍କର ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିବେ, ତେବେ ସେଥିପାଇଁ ମାନସିକତାରେ ସବୁଠୁ ପ୍ରଥମେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଶା କରିବା ଆମେ ବଦଳିବା। ତେବେ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଗ୍ରାଉଣ୍ଡ ଜିରୋ ଟିମ୍‌କୁ ଦିଅନ୍ତୁ ବିଦାୟ। ନମସ୍କାର।